ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର, ଆଜିକା ସମାଜରେ ଘଟୁଥିବା ଘଟଣାକୁ ନେଇକି ଆଉ ନିଶ୍ଚୟ ପରିବର୍ତ୍ତନର ସ୍ୱର ହେବ। ହଁ, ଏଥିରେ ମେ କାହାଣୀ କଣ୍ଟେଣ୍ଟଟା ବହୁତ ଷ୍ଟ୍ରଙ୍ଗ ଅଛି, ତ କାହାଣୀ ଉପରେ ହିଁ ଚରିତ୍ର ଚୟନ ହେଇଛି, ଆର୍ଟିଷ୍ଟ ବି ଚୟନ ହେଇଛି, ସମସ୍ତଙ୍କୁ ନିଆହେଇଛି, ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ପିକ୍ଚର ୱାଇଜ୍ ଆମେ ଦେଖିପାରୁଛୁ ଯେ ବସ୍ ଲେଖା ହେଇଛି, ଆପଣ ଯେଉଁ ଗେଟ୍ଅପ୍ରେ ଛିଡ଼ା ହେଇଛନ୍ତି, କିଛି ଗୋଟେ ମାନେ ଯେମିତି ଲେଡ଼ି ଗ୍ୟାଙ୍ଗଷ୍ଟର ଟାଇପ୍ର ଚରିତ୍ର ଏଥିରେ କ'ଣ ହେଉଛି? ସେଇଟା ଟିକିଏ ସସ୍ପେନ୍ସ ଆଉ ଏଇଟା ଆକ୍ଚୁଆଲି ହଁ ନାଇଁ, ସେ ୱୁମେନ୍ ଏମ୍ପାୱାରମେଣ୍ଟର କଥା, କେବଳ ୱୁମେନ୍ ନୁହେଁ, ପ୍ରତ୍ୟେକ ଲୋକଙ୍କର କଥା ହେବ ଏଇ ଫିଲ୍ମଟି, ପ୍ରତ୍ୟେକ ଲୋକଙ୍କର କଥା ହେବ, ପ୍ରତ୍ୟେକ ଲୋକଙ୍କର ସ୍ୱର ହେବ। ନାଇଁ, ଅନ୍ୟ କଳାକାରମାନେ ଅଛନ୍ତି, ବହୁତ ଭଲ ଭଲ କଳାକାରମାନଙ୍କୁ ନିଆହେଇଛି, ନୂତନ କଳାକାରମାନଙ୍କୁ ସୁଯୋଗ ଦିଆହେଇଛି, କାରଣ ସେମାନେ ଆଜି ସୁଯୋଗ ପାଇଲେ କାଲି ସକାଳେ ସେମାନେ ନିଜକୁ ପ୍ରମାଣିତ କରିପାରିବେ।